ଯଦି ହଉଛି ନା ନାଇଁ ଆଜ୍ଞା କଣଟା ଯେ ସାଉଣ୍ଡ ନାଇଁ ମଦ ପିଉଛି ନା ଏବେ ପିଇ ନାହିଁ ଆଚ୍ଛା ଯଦି ମଦ ପିଉଛୁ ଖିଆ ପିଆ ଟିକେ ଭଲ କରୁଛୁ କୁଆଡ଼େ ମାଇକିନା ଦେବ ଆଉ କିଏ ଦେଉଛୁ ତୋତେ ମୁଁ ତ ପାଟା ସେ ଖାଇଲେ ଖାଲି ଭାଙ୍ଗୁଛୁ କଣଟା ଜାତି ପତ୍ର ମାନେ ତୁ ପାଟା ସେ ଭାଙ୍ଗୁଛୁ ଉଡି ଯାଉଛୁ ସେଇଟା ତାପରେ ଆଉ କ'ଣ କରୁଥିବୁ ବାଡ଼ା ପିଟା କରୁଥିବୁ କେତେବେଳେ ବାଡ଼ୁଛୁ ରାତିରେ କେମିତି କାହିଁରେ କାହିଁରେ ସେଇଟା ସବୁ କହିବି କହିରେ ବାଡ଼ୁଛୁ ବିଧା ତାପଡ଼ା ନା ଠେଙ୍ଗା ବାଡ଼ି ଯାହାରେ ତ ବାଡ଼ୁଛୁ ନା ଦେଖାଗଲା ଆଜ୍ଞା ସେଇଠୁ ବାଡ଼ୁ ବାଡ଼େଲା ପରେ କ'ଣ କରୁଛୁ କ'ଣ କରୁଛୁ ଭାତ ଖାଉନୁ ଚାହା ଟିକେ ଟିକେ ପିଉଛୁ ନହେଲେ ମଦ ପିଉଛୁ ଆରେ ମୂର୍ଖ ଶୁଣେ ମଦ ପିଉଛୁ ତାପରେ ମସଲା ଖାଇଲୁ ଖାଉଥିବୁ ତ ନୂଆ ବର୍ଷରେ ଭୋଜି କରୁଥିଲୁ ଆଶା ଦିଦି ତୋର ବାପା ଦେବ ସବୁ ପାର୍ସଲ କରିକି ଆଉ ମସଲା ଖାଇବା ନା ଆରେ ମୂର୍ଖ ସବୁ କରବା କିନ୍ତୁ ଟିକେ ଟିକେ କରବା ବୁଝିଲୁ ଆରେ ତେଲ ମସଲା ଖାଦ୍ୟ